नमस्कार एबे आसंतु संपूर्ण खबर पर नजर पकाइबा। मतदान पूर्व प्रिजाइडिंग ऑफिसरक मृत्यु। आसंता काली झारसुगुड़ा ब्रजराजनगर विधानसभा आसन पर उपनिर्वाचन। मतदान पूर्व निर्वाचन दायित्व में थिबा द्वितीय प्रिजाइडिंग ऑफिसरक मृत्यु होइछि। लुइसिंग पंचायत फलसाढ़ीपा गाँव अणस्तोरी 169 नंबर बुथ्र दायित्व में थिले से। मृत प्रिजाइडिंग ऑफिसर दिलीप कुमार खड़िया बुथ्र साथी कर्मचारी सहित काम करुवा बेले हठात अचेत हो पड़ते। तेरे मृत्युर प्रकृत कारण अस्पष्ट बोली झारसुगुड़ा बीडीओ। आसंता काली झारसुगुड़ा ब्रजराजनगर विधानसभा आसन पर उपनिर्वाचन रही है। ता पूर्व आज आम देखुले तमाम प्रस्तुति हाथ को निया प्रिजाइडिंग ऑफिसर और अन्यान्य कर्मचारी माने बूथ में पहुंची सारी। एसबु भितर एक दुखद खबर आसी लुइसिंग पंचायत फलसाढ़ीपा गाँव 169 नंबर बुथ्र दायित्व में जो प्रिजाइडिंग ऑफिसर थे मृत्यु होना हो दिलीप कुमार खड़िया बुथ्र साथी कर्मचारी सहित काम करुवा बेले से हठात अचेत हो पड़ते और डाक्तर मृत घोषणा कर। तेज मृत्युर कारण स्पष्ट भाव में जमापड़ना। बरगढ़ पुलिस को बड़ सफलता। आईपीएल मैच पर बेटिंग चली बेले मारी बसिला टाउन थाना पुलिस। बरगढ़ टाउन थाना अंबापाली गजपति मंडप में बेआईन भाव में चली सट्टा कारबार उपर पुलिस चढ़ाऊ कर 614,000 टंका जबत कर। घटन पुलिस 5 जन को गिरफ्त कर कोर्ट चालाण कर। 30 मोबाइल 2 लैपटॉप टाटा स्काय सेटअप 2 छुरी ताश पुड़िया सहित विभिन्न प्रकार लक्षाधिक टंकार इलेक्ट्रोनिक्स सामग्री जबत कर। गतकाल टाउन थाना गजपति मंडप में आईपीएल मैच को नहीं सट्टा कारबार चली बेले पुलिस चढ़ाऊ कर अभियुक्त मानक गिरफ्त कर लक्षाधिक टंका और सामग्री जबत कर। घटन फेरार अन्य अभियुक्त को खूब शीघ्र गिरफ्त कर बरगढ़ एसपी कहते। समय लाइव बैटिंग करेड कर समय स्पट्रु अलग अलग जो डिवाइस यूज कर ऑटो कॉल रिसीवर रोच मल्टीपल नंबर रो फोन थी तर अलग जे डिवाइसेस से बेटिंग पर यूज करते आम सीज कर। सब्सिक्वेंट रेट्स रे टोटल आम 5 लोग को एवं पर्यटन गिरफ्त कर 6,14,000 टंका सीज कर। सांगे आम तर बेटिंग रो अलग अलग जो सामग्री इलेक्ट्रोनिक आइटम यूज कर सीज कर। कटक बारवाटी में अंतर्जातीय T20 क्रिकेट मैच पर जून 1 तारीख में बिक्री हेबो ऑनलाइन टिकेट। पेटीएम को टिकेट बिक्री पर ओसीए पक्षर दायित्व दि जाएगी। जून 1 तारीख सका 11:00 ठारु आरंभ हेबो ऑनलाइन टिकेट बिक्री। मोट 5,000 टिकेट ऑनलाइन रे बिक्री हेबो। गैलरी नंबर 247 स्पेशल एनक्लोजर न्यू पैवेलियन और एसी बॉक्स पर बिक्री हेबो टिकेट। पेटीएम आप्लिकेसन नचे पेटीएम ऑनलाइन साइट को जाई दर्शक माने टिकेट बुकिंग करें। निजर परिचय प्रमाण फोन नंबर और ईमेल आईडी दे टिकेट बुक करहब। जड़े व्यक्ति सर्वाधिक 2 टिकेट बुकिंग करें। यह सहित 9 तारीख बारवाटी स्टाडियम टिकेट काउंटर में ऑफलाइन टिकेट बिक्री हेब। जून 12 तारीख में भारत और दक्षिण आफ्रिका मध्य T20 क्रिकेट मैच खेल। कस्टमर के पास पेटीएम इनसाइडर ऐप होना चाहिए, नहीं तो पेटीएम ऐप होना चाहिए, नहीं तो www.insider.in के पास जाना चाहिए। जाने के बाद कस्टमर को 1 तारीख 11:00 के बाद इवेंट दिख जाएगा। इवेंट दिखने के बाद बाय नाउ पर क्लिक करके पूरा स्टैंड लेआउट सब कुछ दिखेगा कस्टमर को, वो कितना स्टैंड चाहिए क्या वो कस्टमर बुक कर सकते हैं। टोटल 5,000 टिकट ऑनलाइन में बिक्री हो सेटा 1 तारीख दिन बिक्री हे। बाय करा गले आपको मागे गोटे गवर्नमेंट आईडी प्रूफ मागे। से आईडी प्रूफ देखे देलापर से भेरीफाई करके आपको किनवाई अप्सन दब। तापर आपको स्टाण्ड देखा देलापर आप जो स्टाण्ड क्लिक करते हैं अनुसार आप पेमेंट अप्सन देखा आपनीपर। सत्यवान को घरे छाड़ी फेरार सावित्री। सावित्री व्रत पर मार्केटिंग करने बजार को जीवाई कही बहु फेरार होई। एने पुरी जिला बलंगा थाना रे अभियोग करा जाई। ब्राह्मणखंडी गांव प्रभाकर बेहरा थाना रे लिखित अभियोग परे तदंत आरंभ होई। अभियोग अनुसार शनिवार दिन 11:00 समय प्रभाकर सान बहु जमुना बेहरा घरे निजर 3 वर्षर शिशुपुत्र को छाड़ अन्य जगह को एक ऑटो जोगे सावित्री मार्केटिंग बलंगा बजार को जाते। जा माने दुकान रु किणाकिणी करुवा बेले जमुना मोबाइल मरामती दुकान को जाते। तेज दुकान रु किणाकिणी करी जा माने ऑटो निकट को फेरी बेले जमुना किंतु आउ फेरी नथिले। बहु खोजाखोजी करिबा परे मध्य तांकर पत्ता मिली नाही। ओ कोना जा सावित्री मुगा पटा किणी के आनी रे संका सिंदूर एखन आइले तो पूजियो बहु माने मोधौ जा
ପୁଅ ବାହାରେ କେରଳରେ କାମ କରୁଛି ଏଇ ଘରେ ସେ ଆସିଛି କାହା ସାଙ୍ଗରେ ଯାଇଛନ୍ତି କ'ଣ ମୁଁ କହୁଛି ପୁରା ନଳଗାକୁ ଛାଡ଼ୁଥିଲି କିଣାକିଣି କରିକି ନେବ ସିନ୍ଦୁର ଅଳତା ପୂଜାପୂଜି ହେବ ସାବିତ୍ରୀ ଅଟୋବାଲାକୁ ଛିଡ଼ା କରିଦେଇ ତାହେଲେ ମୋବାଇଲ ତିଆରି କରାଯାଇଛି ଚାଲିଦେଇଛି ସବୁ ଜିନିଷପତ୍ର ଘରକୁ ନେଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟା ସାହିର ସାବିତ୍ରୀ ଆଡ଼ି ଏହି କିମ୍ବଦନ୍ତୀର ଅନେକ ମୁଖ ସାକ୍ଷୀ ରହିଛି। ଏଠାକାର ଏକ ତେନ୍ତୁଳି ଗଛ ମୂଳେ ମା ସାବିତ୍ରୀ ଏବଂ ସତ୍ୟବାନଙ୍କ ମୁଗୁନି ପଥର ମୂର୍ତ୍ତି ସହିତ ପାର୍ଶ୍ୱ ଦେବତା ଭାବରେ ମହାବଳୀ ହନୁମାନ ପୂଜା ପାଇ ଆସୁଛନ୍ତି। ଭଦ୍ରକ ସମେତ ପଡ଼ୋଶୀ କେନ୍ଦୁଝର ବାଲେଶ୍ୱର ଜିଲ୍ଲାର ବହୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ଦୁଇ ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ଏଥରକ ପ୍ରଥମ ଥର ପାଇଁ ଭଲ ଜାକଜମକ ହେଇଛି, ବହୁତ ପବ୍ଲିକ ବି ଆସିଛନ୍ତି, ଆଉ ମୁଁ ବି ମୋ ସ୍ୱାମୀ ସାଙ୍ଗରେ ଆସିକି ବହୁତ ଖୁସି ଲାଗୁଛି ମତେ, ଆଉ ଏଥର ବି ବହୁତ ସୁନ୍ଦର ହେଇଛି ଆଗ ଅପେକ୍ଷା। ଏଠି ସାବିତ୍ରୀଙ୍କର ବହୁତ ମହିମା ଅଛି, ଯାହା ମନସ୍କାମନା ମାଗିଲେ ପୂର୍ଣ୍ଣ ହୁଏ ବୋଲି ଆଶା ଆମର ବିଶ୍ୱାସ, ସେଥିପାଇଁ ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲୁ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କଲୁ। ଏଠି ସାର୍ ବହୁତ ତ ଅବ୍ୟବସ୍ଥା ବି ଏଥିରେ ଚାଲିଛି, ସରକାରଙ୍କର କୌଣସି ଯୋଜନା ଏଠାରେ ନାହିଁ, ଆମେ ନିଜ ବାହୁବଳରେ ସବୁ ସମସ୍ତଙ୍କ ପାଖରୁ ଚାନ୍ଦା ଆଦାୟ କରି ଆଗରୁ କରୁଥିଲୁ, ଯାହା ହଉ ଏ 20 ବର୍ଷ ହେଲା ମାଆଙ୍କ ଦୟାରୁ ଏଠି ଜନସମାଗମ ବହୁତ ହେଉଛି, ହଜାର ହଜାର ଲୋକ ମା ମାଉସୀ ମାନେ ଏଠାକୁ ଆସୁଛନ୍ତି। ଆମେ ବହୁତ ଦୂରରୁ ଆସି ଆଜି ମା ସାବିତ୍ରୀ ବ୍ରତ, ତ ଆମେ ବହୁତ ଦୂରରୁ ଆସୁ ମାଙ୍କର ଦର୍ଶନ କରିବା ପାଇଁ, ତ ମାଙ୍କର ଦର୍ଶନ କରି ବହୁତ ଆନନ୍ଦ ମିଳୁଛି, ବହୁତ ଖୁସି ବି ଲାଗୁଛି। ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ରଖିଛନ୍ତି କିନ୍ନର। ସଧବାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରିଥିବା ବେଳେ କିନ୍ନରମାନେ ନିଜ ଗୁରୁଙ୍କ ପାଇଁ ରଖିଛନ୍ତି ବ୍ରତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କିନ୍ନରମାନେ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରିବା ସହିତ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଶ୍ୟାମାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଗୁରୁଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପାରଳାଖେମୁଣ୍ଡି ଆମେ ଶ୍ୟାମାକାଳୀ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଳନ କରିଛୁ। ଯେମିତି ନର୍ମାଲି ସ୍ତ୍ରୀ ଲୋକମାନେ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଯେମିତି ପୂଜା କରିଥାନ୍ତି, ସେମିତି ଆମେ ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରି ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ, କାହିଁକି ନା ଆମେ ଗୁରୁକୁ ସ୍ୱାମୀ ବୋଲି ମାନିଥାଉ। ଏଇଟା ମାନେ ମୁଁ ତ ଏବେ ଆସିକି 5 ବର୍ଷ ହେଲାଣି, ତା ପୂର୍ବରୁ ଏଠି ହେଇଛି କି ନ ହେଇଛି ସେଟା ମୁଁ ଜାଣିନି, କିନ୍ତୁ ଯେତେବେଳେଠୁ ମୁଁ ଏଠି ଆସିଛି ସେବେଠୁ ମାନେ ମାନେ କରୁଥିଲି ପୂଜା, ଆଙ୍କ ସହିତ ମିଶିକି ମୁଁ କରୁଛି, ଆଉ ଯେଉଁ ଖୁସି ସେଥିରେ ଯେଉଁ ଥିଲା ସେଟା ମୁଁ କହିବି ପାରୁନି, ବହୁତ ଆନନ୍ଦ ମିଳେ ଏଇ ପୂଜା କଲେ। ସମସ୍ତଙ୍କ ପାଇଁ ଗୋଟିଏ ପୂଜା ଯେମିତି ବିଧିବିଧାନରେ ହବ ସେମିତି କରାହଉଛି। ଆମର ପ୍ରଥମେ ଦୀପ ପୂଜା ହବ, ବରୁଣ ପୂଜା ହବ, ପୁଣ୍ୟବାଚନ ସଂକଳ୍ପ ହବ, ଲକ୍ଷ୍ମୀନାରାୟଣଙ୍କୁ ଆବାହନ ହୋଇ ପଞ୍ଚ ଉପଚାରରେ ପୂଜା ହବ, ସାବିତ୍ରୀଙ୍କୁ ଦଶ ଉପଚାର ପୂଜା ହବ, ସାବିତ୍ରୀ ବ୍ରତ କଥା ବୋଲା ହବ, ପୁଷ୍ପାଞ୍ଜଳି ଆଳତି ହବ। କୋଭିଡରେ ପିତାମାତାଙ୍କୁ ହରାଇଥିବା ବଲାଙ୍ଗୀର ଜିଲ୍ଲାର 7 ଅନାଥ ଶିଶୁଙ୍କୁ ପିଏମ୍ କେୟାର୍ସ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯିବ। ଏହି ଶିଶୁଙ୍କ ନାଁରେ ଡାକଘରେ ଆକାଉଣ୍ଟ ଖୋଲାଯାଇଛି। ଏହି ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରୁ ଟଙ୍କା ଜମା ହେବ। 18 ବର୍ଷ ବୟସ ଯାଏଁ ଜମା ଚାଲୁ ରହିବ ଏବଂ 18 ବର୍ଷ ବେଳକୁ 10 ଲକ୍ଷ ଟଙ୍କା ଜମା ହୋଇସାରିଥିବ। ଏଥିଯୋଗୁଁ ଏହି ଅନାଥ ଶିଶୁଙ୍କ ଭବିଷ୍ୟତ ସୁରକ୍ଷିତ ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂହ ଲାଗୁରି କହିଛନ୍ତି। ପିଏମ୍ କେୟାର୍ସ ଫର୍ ଦି ଚିଲଡ୍ରେନ୍ ବୋଲି ଯେଉଁ ଆମର ସ୍କିମ୍ଟି ଗଲା ବର୍ଷ 29 ମେ ତାରିଖରେ ଶୁଭାରମ୍ଭ ହୋଇଥିଲା, ତା'ର ବର୍ଷ ପୂର୍ତ୍ତି ବର୍ତ୍ତମାନ ହୋଇଛି। ତ ଏହି ଅବସରରେ ସେ ଆମର ଯେତେ ସବୁ ପିଲା ଥିଲେ ଯାହାର ପିତାମାତା ସେହି ସମୟରେ କୋଭିଡ଼ ଜନିତ କାରଣରୁ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଏହି ପିଏମ୍ କେୟାର୍ସ ସ୍କିମ୍ରେ ସ୍ଥାନିତ କରାଯାଇଛି। ତ ଏହି ସ୍କିମ୍ ଅନୁସାରେ ତାଙ୍କର ବୟସ ଯାହା ବର୍ତ୍ତମାନ ଅଛି, ତାଙ୍କୁ ଯେତେବେଳେ 18 ବର୍ଷ ହେବ ସେହି ଦିନକୁ 18 ବର୍ଷ ହେଲା ବେଳକୁ ଯେପରି ସିଏ ତାଙ୍କର ଏକ ରାଶି ଜମା କରାଯାଉଛି ତାଙ୍କର ପୋଷ୍ଟ ଅଫିସ୍ ଆକାଉଣ୍ଟରେ, ଯାହାକି କଲେକ୍ଟରଙ୍କ ସାଙ୍ଗରେ ଜଏଣ୍ଟ ଆକାଉଣ୍ଟ ହେଇକି ରହିବ, କେହି ଜଣେ ଚାହିଁଲେ ତାକୁ ଉଠାଇ ପାରିବ ନାହିଁ। ତ ସେହିଦିନ ତାଙ୍କର ବୟସ ଅନୁସାରେ ଯେତିକି ଦରକାର ସେ ଅନୁସାରେ ଆଜି ଡିପୋଜିଟ୍ କରିଦିଆଯାଇଛି, ସେ ରାଶି ସେମାନେ 18 ବର୍ଷ ହେଲା ପରେ ଆଉ 3 ବର୍ଷର ଲକ୍ଇନ୍ ପିରିୟଡ଼ ପରେ ତାକୁ ଉଠାଇ ପାରିବେ, କିନ୍ତୁ 18 ବର୍ଷ ହେଲା ବେଳକୁ ତା 10 ଲକ୍ଷ ହୋଇସାରିଥିବ। ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ଦିବସକୁ ନିଆରା ଏବଂ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍। 2 ବର୍ଷ କରୋନା ମହାମାରୀ ଯୋଗୁଁ ଏହି କ୍ୟାନ୍ସର ଦିବସ ପାଳନ ବନ୍ଦ କରାଯାଇଥିଲା। ଆସନ୍ତା ଜୁନ୍ 5 ତାରିଖରେ ଭିନ୍ନ ରୂପରେ କ୍ୟାନ୍ସର ଡେ ପାଳନ କରାଯିବ। କୁନି କୁନି କଳାକାରଙ୍କୁ ନେଇ କ୍ୟାନ୍ସର ସଚେତନତା ଉପରେ ନାଟକ ପ୍ରଦର୍ଶନ କରାଯିବା ସହିତ କ୍ୟାନ୍ସର ରୋଗର ନିରାକରଣ ଏବଂ ସଚେତନତା ଉପରେ ଭୁବନେଶ୍ୱରର 3 ଜଣ ବିଶେଷଜ୍ଞ ଡାକ୍ତର ଯୋଗଦେବେ। ଡାକ୍ତରୀ ଟିମ୍ ଶ୍ରୋତାଙ୍କ ସହିତ ସିଧା କଥାରେ ଅଂଶଗ୍ରହଣ କରି ସେମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସଚେତନ କରିବେ। ସ୍ୱଭାବରେ ଆମେ ଆମ ଠାକୁରଙ୍କୁ ବାପା ମାଆଙ୍କୁ ଆମ ସାଙ୍ଗେ ଯେମିତି ଆମେ ଜାଣିଥିବୁ ତଥିବର୍ଷ ଆମେ ପାଳନ କରୁଛୁ, ଆଉ ଏଇଟା ଜୁନ୍ର ଫାର୍ଷ୍ଟ ସନ୍ଡେ,
ପୃଥିବୀ ଦୋଷ ପାଳନ ହେଇଛି ପ୍ରକୃତି ଦୋଷ ବା କରୋନା ଯଦି ଆମେ ନାଇଁ କରିପାରିଥିବା ତ ଆମେ ଦୁଇଟା ଜିନିଷ ପାଳନ କରୁଛୁ ଗୋଟେ କ୍ୟାନ୍ସର ଦିଏ ନ୍ୟାସନାଲ କ୍ୟାନ୍ସର ଦିଏ ଆଉ ଗୋଟେ କ୍ୟାନ୍ସର ସଭାବେ ଦିଏ କ୍ୟାନ୍ସର ସଭାବେ ଦିଏ ତ ଆମ ଦିନେ ଆଉ ସେଇଟା ଆମର ଏଇ କେତେ ଗୁରୁତ୍ୱପୂର୍ଣ୍ଣ ହୁଏ ସେଇଟା ଆମେ ହିଁ ବେଟର ଜାଣିପାରିବୁ ଆଉ ଯିଏ ଆମ ସାଙ୍ଗେ ପ୍ରାପକ ସଂଶୟ ଜାଣିପାରିବେ ତ ଆମେ ଏଇ ପ୍ରୋଗ୍ରାମଟା ଆମେ ଆଦାମ ସନ୍ଡେ 5 ତାରିଖ ଆମେ ଟାଉନ ହଲରେ ପାଳନ କରିବାକୁ ଯାଉଛୁ ଆମର ବରଗଡ଼ରେ କ୍ୟାନ୍ସର ସର୍ଭାଇଭର ଯେନ୍ମାନେ କ୍ୟାନ୍ସର ରୋଗକେ ପ୍ରତିହତ କରିକିରି ମେନ୍ ଷ୍ଟ୍ରିମ୍କେ ଆସିଛନ୍ ଲାଇଫ୍ର ସେମାନେ ଗୋଟେ ଅର୍ଗାନାଇଜେସନ୍ ଇନେ କରିଛନ୍ ଫାଇଟର ଗ୍ରୁପ୍ କରିକିରି ବା କ୍ୟାନ୍ସର ସର୍ଭାଇଭର ଗ୍ରୁପ୍ କରିକିରି ଆଉ ସେ ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ସମୟରେ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ ତଥା ତାଙ୍କର ଟ୍ରିଟମେଣ୍ଟରେ ସାହାଯ୍ୟ ତଥା କ୍ୟାନ୍ସର ପ୍ରତି ସଚେତନତା ସୃଷ୍ଟି କରବାର ଗୋଟେ ବିରଳ ଉଦାହରଣ ବରଗଡ଼ରେ ସେମାନେ ସୃଷ୍ଟି କରିଛନ୍ ନୂଆପଡ଼ା ଜିଲ୍ଲାରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି ନୂଆପଡ଼ାର ବସ୍ଷ୍ଟାଣ୍ଡ ବହୁ ପୁରୁଣା ହୋଇଥିବା ବେଳେ ଏଠାରେ ଥିବା ଯାତ୍ରୀବାହୀ ନିବାସ ସବୁ ଭାଙ୍ଗିଗଲାଣି ଫଳରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହେବା ପରେ ଉପଜିଲ୍ଲାପାଳ ଏବଂ ପୁଲିସ ପ୍ରଶାସନ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି ନୂଆ ବସ୍ଷ୍ଟାଣ୍ଡକୁ ସ୍ଥାନୀୟ ଦୋକାନୀମାନେ ସ୍ୱାଗତ କରୁଥିବା ବେଳେ ବିନା ନୋଟିସ୍ରେ ଦୋକାନ ଭାଙ୍ଗିବାକୁ ବିରୋଧ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ ସେପଟେ ଖୁବ୍ ଶୀଘ୍ର ନୂଆ ବସ୍ଷ୍ଟାଣ୍ଡ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଆମେ ଘୁମେଇନ ସାର୍ ଗୋଟେ ସରକାରୀ ଜାଗାରେ ଆଜି 20-25 ବର୍ଷ ହେଲା ଅର୍ଡ଼ର କରିକି ଆସିଛି ଘରଟା ବି ସରକାରୀ ଜାଗାରେ ଅଛି ମୋର ଜମି ବାଡ଼ି କିଛି ନାହିଁ ସେ ହୋଟେଲଟା ବର୍ତ୍ତମାନ ଭାଙ୍ଗି ଦେଲାନି ମେଟ୍ରୋ ପାଟଣାର ଅସୁବିଧା ଏଠି ସେ ପ୍ରସ୍ତାବିତ ନୂଆ ବସ୍ଷ୍ଟାଣ୍ଡ ପାଇଁ ବୋଲି ବସ୍ଷ୍ଟାଣ୍ଡ ଏରିଆରେ ଯେତିକି ଆମର ଇମ୍ପୋର୍ଟାଣ୍ଟ ଜାଗା ଥିଲା ସେସବୁକୁ ଆଜି ଇଏ ଏଭିକ୍ସନ୍ କରାଯାଉଛି ଏଥିପାଇଁ ଆମର ଆଗରୁ ସେ ତାଙ୍କ ସହିତ ଯେତେ ଏନ୍ଫୋର୍ସର ଥିଲେ ତାଙ୍କ ସହିତ ଡାକିକିରି ବୈଠକ କରିଥିଲୁ କେମିତି ସ୍ମୁଥରେ ହେବ ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ଖଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରି କଲେ ଯୁବତୀ ସିସିଟିଭି ଫୁଟେଜରେ କଏଦ ହୋଇଛି ଲୁଟ୍ର ଟିକ୍ନିକ୍ ଦୃଶ୍ୟ କୁମ୍ଭାରପଡ଼ା ଥାନା ଅଞ୍ଚଳର ବଡ଼ଦାଣ୍ଡରେ ମାର୍କେଟ ଛକ ନିକଟରେ ହୋଇଛି ଲୁଟ୍ ଘଟଣା ଲୁଟ୍ର ଶିକାର ହୋଇଛନ୍ତି ବ୍ୟାଙ୍କ କର୍ମଚାରୀ ସରିତା ସାମଲ ତାଙ୍କ ଗାଡ଼ି ଡିକିରୁ ହୀରାମୁଦି ଲୁଟ୍ କରିଛନ୍ତି ଯୁବତୀ ଶୁକ୍ରବାର ରାତିରେ ସରିତା ଏକ ଲଜ୍ ସମ୍ମୁଖରେ ସ୍କୁଟି ପାର୍କିଂ କରି ଲଜ୍କୁ ଯାଇଥିଲେ ଆଉ ଗାଡ଼ି ଡିକିରେ ହୀରାମୁଦି ଥିବା ପର୍ସଟିକୁ ଛାଡ଼ି ଯାଇଥିଲେ ଶନିବାର ଭୋର 5:15 ଡିକି ଭାଙ୍ଗି ପର୍ସ ନେଇଯାଇଥିଲା ଲୁଟେରା ଲଜ୍ର ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି ତେବେ ଲୁଟେରା ଜଣକ ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି ବେକରେ ଗାମୁଛା ପକାଇ ଚୋରି କରୁଥିବା ବେଳେ ବାସ୍ତବିକ ସେ ଜଣେ ଯୁବତୀ ବୋଲି ଜଣାପଡ଼ିଛି ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ପରେ ପୁଲିସ୍ ତଦନ୍ତ କରୁଛି ରାଜଧାନୀରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ଅଭିଯୋଗ ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି ଅଭିଯୋଗ ପରେ ପୁଲିସ୍ ମାମଲାର ତଦନ୍ତ ଚଳାଇଛି ପୀଡ଼ିତାଙ୍କ ବୟସ 24 ବର୍ଷ ଏବଂ ସେ ଛତିଶଗଡ଼ କବୀରନଗର ଥାନା ଅଞ୍ଚଳର ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଉମେଶ ସୁଧାକର ସେହି ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସର ବୋଲି ଅଭିଯୋଗରେ ଦର୍ଶାଯାଇଛି ପୀଡ଼ିତାଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୁଲିସ୍ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ଯିବ ଖଣ୍ଡଗିରି ପୁଲିସ୍ ଶୁଦ୍ଧିକ୍ରିୟାରେ ବିବାଦକୁ ନେଇ ଆକ୍ରମଣ ସାନ ଭାଇ ଓ ଭାଇ ବୋହୂକୁ ଦେଢ଼ଶୁର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଗୁରୁତର ଆହତ ସାନ ଭାଇ ଅମର ପାତ୍ର ଓ ଭାଇ ବୋହୁ କାନ୍ଦିରିଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେନ୍ଦୁଆ ଗାଁରେ ଭାଇମାନଙ୍କ ମଧ୍ୟରେ ଥିବା ଜମିବାଡ଼ି ବିବାଦ ବଡ଼ବାପାଙ୍କ ଶୁଦ୍ଧିକ୍ରିୟାରେ ଉଗ୍ର ରୂପ ଧାରଣ କରିଥିଲା ବଡ଼ ଭାଇ କୁଳମଣି ଓ ଉମାକାନ୍ତ ପାତ୍ରଙ୍କ ଆକ୍ରମଣରେ ସାନ ଭାଇ ଅମର ଓ ତାଙ୍କ ପତ୍ନୀ କାନ୍ଦିରି ଆହତ ହୋଇଛନ୍ତି ବଡ଼ବାପାଙ୍କ ମୃତ୍ୟୁ ଯୋଗୁଁ ଭାଇମାନେ ସାନ ଭାଇ ଅମରକୁ ଶୁଦ୍ଧିକ୍ରିୟା ପାଇଁ ଡାକିଥିଲେ ହେଲେ ଭାଇଙ୍କର ଅସହଯୋଗ ଯୋଗୁଁ ବଡ଼ବାପାଙ୍କ ଦଶାହରେ ଅଲଗା ତୁଠରେ ଗାଧୋଇ ଶୁଦ୍ଧି ହୋଇଥିଲେ ଅମର ଏହାକୁ ନେଇ ଅମର ଓ ତାଙ୍କ ପତ୍ନୀଙ୍କୁ ବଡ଼ ଦୁଇ ଭାଇ ଠେଙ୍ଗା ଓ ଲୁହା ରଡ଼ରେ ଆକ୍ରମଣ କରିଥିଲେ ଅଭିଯୋଗ ପରେ ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଛି କାର୍ରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ ହେଲେ ଦୁର୍ଘଟଣା ପରେ ସେଥିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗାର କିନ୍ଦେରକେଲା ପୋଲ ନିକଟ ବ୍ରେକ୍ ପରେ ସ୍ୱାଗତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ପଦବୀ ପୂରଣ ସହିତ ଭିତ୍ତିଭୂମି ସୁଦୃଢ଼ ପାଇଁ ସରକାର ପଦକ୍ଷେପ ନେଉଛନ୍ତି କୌଣସି ରୋଗୀ ଚିକିତ୍ସା ସେବାରୁ ବଞ୍ଚିତ ନାହାନ୍ତି ତଥାପି ଡାକ୍ତର ପଦବୀ ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଜନପ୍ରତିନିଧି ସେପଟେ ରୋଗୀଙ୍କୁ ଉପଯୁକ୍ତ ସେବା ମିଳୁନଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ସରକାର ନେଇଛନ୍ତି ପଦକ୍ଷେପ ଗତ ସପ୍ତାହରେ 31 ଜଣ ସହକାରୀ ପ୍ରାଧ୍ୟାପକ ସିନିୟର ରେସିଡେଣ୍ଟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି
ଏହା ସହିତ ପଦୋନ୍ନତି ଭିତ୍ତିରେ ଚୁକ୍ତିଭିତ୍ତିକ ସହଯୋଗୀ ପ୍ରାଧ୍ୟାପକ ନିଯୁକ୍ତି ଆରମ୍ଭ ହୋଇଛି। ସର୍ଜରୀ ବିଭାଗରେ ବର୍ନ ୟୁନିଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବା ସହ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ ପଦ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଏମ୍କେସିଜି ମେଡିକାଲରେ ଡାକ୍ତର ପଦବୀ ଖାଲି ରହିଥିଲେ ସୁଦ୍ଧା କୌଣସି ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉନଥିବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ଡ୍ୟୁଟି ସମୟରେ ଡାକ୍ତରମାନେ ଯେଭଳି ଡାକ୍ତରଖାନାରେ ଉପସ୍ଥିତ ରହିବେ ସେ ନେଇ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ପାଇଁ ଜୋର୍ ଦିଆଯାଇଛି। ଏହାଛଡ଼ା କାଜୁଆଲିଟିରେ ମଧ୍ୟ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହିବା ନେଇ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି। ଅଡ୍ କେତେ ଡକ୍ଟରର ସେଙ୍କ୍ସନ୍ ଷ୍ଟ୍ରେନ୍ଥ ତାହିଁରୁ 300 ଅଡ୍ ହେଇଗଲାଣି ଆଉ 100 ଭିତରେ ଅଛି, ଯେଉଁଟାକି ତାଦ୍ୱାରା ଯେ ସେବା ରୋଗୀ ସେବା ବ୍ୟାହତ ହେବ ସେମିତି ଅବସ୍ଥା ନାହିଁ, ସେମିତି ଗୋଟେ ସିରିୟସନେସ୍ ନାହିଁ ଯେ ଯେମିତିକି ଡାକ୍ତର ଅଭାବ ଯୋଗୁଁ ରୋଗୀକି ସେବା ହେଇପାରିନି ସେ ଅବସ୍ଥା ନାହିଁ। ଆଗାମୀ 2-3 ଭିତରେ ଦେଖିବେ ଗୁଡ଼ାଏ ଆସୋସିଏଟ୍ ପ୍ରଫେସର ଏବଂ ଟ୍ୱିଟର ମଧ୍ୟ ଆମର ଏମ୍କେସିଜି ମେଡିକାଲରେ ଏବଂ ହସ୍ପିଟାଲରେ ନିଶ୍ଚିତ ଭାବେ ଜଏନ୍ କରିବେ। ସିନିୟର ମୋଷ୍ଟ ଡକ୍ଟରମାନେ ଅନ୍ କଲ୍ ବଦଳରେ ସେଠି ଉପସ୍ଥିତ ରହିବା ପାଇଁ ଏବଂ ତାକୁ ମଧ୍ୟ ସେ କାର୍ଯ୍ୟକ୍ଷମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏମ୍କେସିଜି ମେଡିକାଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି ହେଲେ ବିଭିନ୍ନ ବିଭାଗରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳୁନଥିବା ଅଭିଯୋଗ ହେଉଛି। ବିଶେଷକରି ବର୍ନ ୟୁନିଟ୍ ନଥିବାରୁ ରୋଗୀମାନେ ଏଠି ଚିକିତ୍ସା ସେବା ନ ପାଇ କଟକ ମେଡିକାଲକୁ ଯାଉଛନ୍ତି। ସେହିପରି ରେଡିଓଲୋଜି ଡାଇଗ୍ନୋଷ୍ଟିକ୍ ବିଭାଗ କେତେବେଳେ ଖୋଲୁଛି ତ ଆଉ କେତେବେଳେ ବନ୍ଦ ରହୁଛି, ଏହାକୁ 24 ଘଣ୍ଟିଆ ଖୋଲିବା ପାଇଁ ଦାବି ହେଉଛି। ତାଛଡ଼ା ଗତ 2 ମାସ ମଧ୍ୟରେ 21 ଜଣ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରଙ୍କୁ ବଦଳି କରାଯାଇଥିବାରୁ ଅସନ୍ତୋଷ ଦେଖାଦେଇଛି। ଏମ୍କେସିଜି ମେଡିକାଲର ବର୍ନ କେୟାର ୟୁନିଟ୍ 24 ଘଣ୍ଟା ରେଡିଓଲୋଜି ବିଭାଗକୁ କାର୍ଯ୍ୟକାରୀ କରିବା, 24 ଘଣ୍ଟା ରିଜିଓନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କାର୍ଯ୍ୟକାରୀ କରିବା, କେଜୁଆଲିଟିରେ ବରିଷ୍ଠ ଡାକ୍ତରମାନଙ୍କୁ ନିୟୋଜିତ କରିବା, ଏପରି ବହୁତ ସମସ୍ୟା ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ରହିଛି। ସେଗୁଡ଼ିକର ସମାଧାନ ଏକପାଖିଆ ଭାବେ କରିଚାଲନ୍ତୁ। ଯେଉଁ ବିଭାଗର ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ଅଛି, ବହୁ ଯନ୍ତ୍ରପାତି ଅଛି, ବହୁ ବିଲ୍ଡିଂ ଅଛି, ବହୁ ଶଯ୍ୟା ଅଛି, ସବୁ ସୁବିଧା ଅଛି, ଥାଇକି ବି ଆମର ଏଠି ଡାକ୍ତର ଏବଂ ସେ ଯନ୍ତ୍ରପାତି ଚଲାଇବାକୁ ଲୋକଙ୍କର ଅଭାବ ହେତୁ ଏଠି ଲୋକ ଯେଉଁ ସୁବିଧା ଯେଉଁ ସୁଯୋଗ ପାଇବା କଥା ସେଟା ପାଉନାହାନ୍ତି। ବାରମ୍ବାର ଦାବି ଓ ବିଭିନ୍ନ ସଂଗଠନର ଆନ୍ଦୋଳନ ପରେ ଏମ୍କେସିଜି ମେଡିକାଲରେ ଲାଗି ରହିଥିବା ଡାକ୍ତର ଓ ଅନ୍ୟାନ୍ୟ ସମସ୍ୟା ନେଇ ଜନପ୍ରତିନିଧିମାନେ ମୁହଁ ଖୋଲିଥିବା ବେଳେ କେବେ ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ପୁରୀ ଜିଲ୍ଲାର ପ୍ରାଧ୍ୟାପକ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ମିଳିଛି ଚଳିତ ବର୍ଷର ରବୀନ୍ଦ୍ରନାଥ ଠାକୁର ସ୍ମାରକୀ ସମ୍ମାନ। ବିଶ୍ୱର 340 ଜଣ କବିଙ୍କ ମଧ୍ୟରୁ 114 ସ୍ଥାନରେ ରହି ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଅନ୍ତର୍ଯ୍ୟାମୀ। ପୁରୀ ଜିଲ୍ଲାର କପିଳେଶ୍ୱର ଗାଁରେ ଜନ୍ମିତ ଅନ୍ତର୍ଯ୍ୟାମୀକୁ ସିକିଲିଜ୍ ଦେଶ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକର ରୁକ୍ମିଣୀ ଦେବୀ ଚିଲିକା ନୂଆପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏବେ ସେ ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ। ଆମେରିକା, ବାଂଲାଦେଶ, ଶ୍ରୀଲଙ୍କା, ପେରୁ, ଇରାକ, କଲମ୍ବିଆ, ଫିଲିପାଇନ୍ସ ଭଳି ଦେଶରେ କବିତା ଉତ୍ସବରେ ସାମିଲ ହୋଇ ଅନ୍ତର୍ଯ୍ୟାମୀଙ୍କ ଇଂରାଜୀ କବିତା ଉଚ୍ଚ ପ୍ରଶଂସିତ ହୋଇଛି। ସମ୍ବର୍ଦ୍ଧିତ ହେବା ପରେ ତାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଗୋଟେ ଶିକ୍ଷାରେ ଆନନ୍ଦ ପାଇବା ମୋ ଜୀବନରେ ମୁଁ ଅନୁଭବ କରିଛି। ମୁଁ ଇଂରାଜୀ ସାହିତ୍ୟ ନ ପଢ଼ିଥିଲେ ମୋ ଜୀବନ ଯେ ଅଧୁରା ରହିଥାନ୍ତା ମୁଁ ଏହା ଅନୁଭବ କରିଛି। ତେଣୁ ଉଭୟ ସାହିତ୍ୟକୁ ଆତ୍ମିକ ସ୍ତରରେ ଭଲ ପାଉଥିବାରୁ ମୁଁ ଓଡ଼ିଆ ଏବଂ ଇଂରାଜୀ ଭାଷାରେ କବିତା ଲେଖିବାକୁ ଚେଷ୍ଟା କରେ ଏବଂ ତାହା ଜାଣିବାକୁ ପାଉଛି, ପାଠଙ୍କ ଦ୍ୱାରା ଆଦୃତି ମିଳୁଛି। ଭାରତୀୟ ପ୍ରଶାସନିକ ସେବା ଏବଂ ରୟାଲ ଭୁଟାନ ସିଭିଲ ସର୍ଭିସର 2021 ବ୍ୟାଚ୍ର ଟ୍ରେନିଂ ଅଧିକାରୀମାନେ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ 38 ଜଣ ଅଧିକାରୀଙ୍କୁ ସ୍ୱାଗତ କରିଥିଲେ। ମୌସରୀଠାରେ ଥିବା ଲାଲବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରୁ ଏହି 38 ଜଣ ଅଧିକାରୀ ଏକାଡେମୀର ଯୁଗ୍ମ ନିର୍ଦ୍ଦେଶିକା ରାଧିକା ରସ୍ତୋଗୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି। ଜିଲ୍ଲାରେ କାର୍ଯ୍ୟରତ କୃଷି ବିଭାଗ, ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ ରୋଜଗାର ଯୋଜନା, ଗ୍ରାମ୍ୟ ପରିମଳ, ଜୀବନ ଜୀବିକା ମିଶନ, ଅମୃତ ସରୋବର ଯୋଜନା, ଗ୍ରାମ ପଞ୍ଚାୟତ, ପାର୍କ, ପୋଖରୀ, ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ ସେମାନଙ୍କୁ ସୂଚିତ କରାଯାଇଥିଲା। ଜିଲ୍ଲାପାଳ କୁଲାଙ୍ଗେ 5T କାର୍ଯ୍ୟକାରିତା, ଜିଲ୍ଲାର ନିଜସ୍ୱ କାର୍ଯ୍ୟକ୍ରମ ମୋ ଗେହ୍ଲା ଝିଅ, ନିର୍ଭୟ, କଢ଼ି, ସ୍ୱୟଂସିଦ୍ଧା ଆଦି ସମ୍ପର୍କରେ ଅବଗତ କରାଇଥିଲେ। ଏ ଯେଉଁ ଆମେ ଆସିଛୁ ଏଇଟା ଭାରତ ଦର୍ଶନ ଟୁର୍ ଯେଉଁ ଆମର ଅଛି ସେର ତା'ର ଗୋଟେ ପାର୍ଟ ଏଇଟା।
तो गंजाम रो अटैचमेंट रे आमे एटी जहां सब इनोवेटिव गवर्नेंस सिस्टम रे जहां सब होई छी जेमती मिशन शक्ति हो कि स्पोर्ट्स एरेना जुड़ा हमरो डंपिंग यार्ड थिला ताकु डेवलप करा हि छी माने हमरो ए स्पोर्ट्स एरेना कॉम्प्लेक्स रे तो सेटा बहुत भल लागु छी देखि के आ छोटो छोटो छुआ माने एते भल रे सब करू छंती आ से माने आहुरी भल करि परबे जुन 11 मध्ये रे मौसमी ओडिसा छुइबा संभावना रहि छी एभली आकलन करि छी भुवनेश्वर आंचलिक पानी पाग विज्ञान केंद्र उत्तर पश्चिम राजस्थान रु दक्षिण उत्तर प्रदेश बिहार मध्य दे उत्तर बांग्लादेश जाए लंबी थिबा निम्न चापरेखा प्रभाव रे राज्य रे पाग मेघुआ रहिछि तथापि गुळुगुळी कमी नाही गतकाली राज्य रे 17 शहर रो तापमात्रा 40 डिग्री उपरे थिबा बेले 43 डिग्री उपरे रहिथिला 8टी शहर रो पारद आगामी 5 दिन उपकूल ओडिसा रे ताति न बढ़िले मध्य असह्य गुळुगुळी हेबो बोली आकलन करिछि आंचलिक पानी पाग विज्ञान केंद्र राज्यर किछि स्थान रे लागि रहिछि काल बैसाखी वर्षा घड़घड़ी बिजुली सहित वर्षा आशंका थिबारु 16टी जिल्ला को जारी करा जाइछि येलो अलर्ट साधारण जो रहुछि जो निर्धारित तिथि रहुछि बा जो स्वाभाविक रहुछि तारीख सेटा होछि आपनकर 11 जून बेळ को पाखा पाखी ओडिसा हमर मौसमी छुई था किंतु वर्तमान चलित वर्ष पर कौन से आकलन जारी करा जाए ना ता छड़ा उपकूल ओडिसा रे हमर गत काली जदियो 40 डिग्री पाखापाखी दिन तापमात्रा केतक अंचल रेकर्ड करा जाईतला किंतु दिनर आद्रता जोड़ा कि आपनकर पाखापाखी 50% कि ताठारु अधिक रहुतला जहाँ प्रभाव में क्रमगत भाव आम लक्ष्य करूँ गुळुगुळी अनुभूत होता किंतु वर्तमान जो गत काली कालबैशाखी प्रभाव में रात्रि दिन तापमात्रा प्राय ओडिसा प्राय अंचल आमर वर्तमान मेघुआ पाग रही स्नान पूर्णिमा एवं रथयात्रा ने होटल मालिकों सहित पुरी पुलिस समन्वय बैठक भक्त एवं पर्यटकों सुरक्षा एवं रहणी को दृष्टि में रखी होटेलियरों जारी होई गाइडलाइन रथयात्रा रे लक्षाधिक भक्तों भिड़ हेबो एथिपाई 24 घंटिया हेल्पलाइन नंबर जारी करा जाइछि होटेल गुड़िक पर्याप्त सीसीटीवी लगाजिबो पर्यटकों सुरक्षित समुद्र स्नान आदि उपरे विशेष गुरुत्व दिया जाइछि बोली कहिसेंति पुरी एसपी जून 14 रे महाप्रभुंक देवस्नान पूर्णिमा आउ जुलाई 1 रे विश्व प्रसिद्ध रथयात्रा दीर्घ 2 वर्ष परे भक्तमय परिवेश रे हेबो एही विश्व प्रसिद्ध यात्रा तेणु भक्तों श्रृंखलित रहणी और सुरक्षा को दृष्टि रे रखी पुरी पुलिस पक्षरु होटेल मालिक संघ सह होईछि प्रथम समन्वय बैठक लक्षाधिक भक्तों आगमन को दृष्टि रे रखी रथयात्रा पई होटेलियर को उपरे जारी होईछि स्वतंत्र गाइडलाइन प्रतिटी होटेल रे पर्याप्त परिमाणर सीसीटीवी 7 दिनर सीसीटीवी रेकर्ड और दैनंदिन होटेल रे रहुथिबा पर्यटकों तथ्य पुलिस पाखरे दाखल करबाकु निर्देश रहिछि पुरी एसपी को अध्यक्षता रे होइथिबा बैठक रे प्रशासन को सहयोग करिवे बोली सहमति प्रकाश करछि होटेल मालिक संघ आमे होटेल लियर्स माने केभली भाबरे सीसीटीवी कैमरा समस्त लगेबा एवं सीसीटीवी कैमरा गुडीको केभली भाबरे 7 दिन पई तांकर डाटा जेभली भाबरे सेव कर रखिबे एथिपई पदक्षेप ने समस्त होटेलर मानक एसपी सार अनुरोध करते आम संपूर्ण भाव सहयोग करने प्रतिश्रुति देखिए 70% होटेल सीसीटीवी लगी कि बहुत होटेल स्टोरेज सिस्टम ना तो आमको आम कहल से भी राजी है मानते निर्देशनामा जारी करेंगे तो 7 days जो कहते 7 days जो स्टोरेज से सेपटे चलित वर्ष द्विगुणा भक्तों समागम होईपे एथिपाई यात्री सुविधा और सुरक्षा उपरे गुरुत्व देछि पुलिस समस्त होटेल निजर सीसीटीवी सक्रिय करबाकु होईछि तागिद होटेल रे रहुथिबा पर्यटकों कौनसी असुविधा हेले सेमाने पुलिस सहायता नहीं पारे एथिपाई जारी हेला 24 घंटिया हेल्पलाइन नंबर नंबरटी हेला 6370-967-100 एही टोल फ्री नंबर केवल रथयात्रा नुहे बरंग वर्ष तमाम पर्यटकों सहायता जोगाई देव प्रति होटेलियर एही निःशुल्क नंबर को होटेल काउंटर रे डिस्प्ले करिवे सेहीपरि बेलाभूमि रे पर्यटकों सुरक्षा और सुरक्षित समुद्र स्नान पई स्वतंत्र पदक्षेप निया जाइथिबा कहिसेंति एसपी आज आम टूरिस्ट हेल्पलाइन नंबर लॉन्च करूछु से नंबर आपण माध्यम रे समस्त को देवी 6370-967-100 और 24/7 फंक्शनल हेल्पलाइन नंबर अच्छी पूरा वर्ष चलो एज ऑफ नो आम लॉन्च करुचु तारा रिव्यू एंड मॉनिटरिंग पाई सिटी डीएसपी जो अच्छा हमारा पाड़ी ताको नोडल ऑफिसर नियुक्त कराई जून 1 रे आईन मंत्री अध्यक्षतार हेब द्वितीय रथ समन्वय बैठक प्रशासनिक स्तर में समन्वय नहीं योजना प्रस्तुत होता बेले पुरी पुलिस पक्षर होटेलियर सह प्रथम थर पर एभली बैठक कर होटेलियर मैंने स्वागत कर पुरीरु कैमरामैन अमरेन्द्र मिश्रों सह अक्षय कुमार मिश्र न्यूज 18 ओडिया
ଭିତରେ ଭାରତ